ଚେଷ୍ଟା କରୁଛୁ। ଭୁବନେଶ୍ୱର ଲୋୟର ପିଏମ୍ଜି ରେ ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଘଟଣାକୁ ନେଇ ରାଜନୀତି ଆହୁରି ଜୋର ଧରିଛି। ପ୍ରେସମିଟ୍ କରି ବିଜେଡି କହିଛି ଲୋୟର ପିଏମ୍ଜି ରେ ଆନ୍ଦୋଳନ ନାଁରେ ବିଜେପି ଯୁବ ମୋର୍ଚ୍ଚା ଗୁଣ୍ଡାଗର୍ଦ୍ଦି କରିଛି, ଯାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଆନ୍ଦୋଳନ କରିବା ନାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଲକ୍ଷ୍ମଣ ରେଖା ଅତିକ୍ରମ କରିଛି ବିଜେପି। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ବିଜେପିର କୌଣସି ନେତାଙ୍କର ଇଙ୍ଗିତରେ ଦଳର ଯୁବମୋର୍ଚ୍ଚା କର୍ମୀମାନେ ଯୋଜନାବଦ୍ଧ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକୁ 4.5 କୋଟି ଓଡ଼ିଆ ନିନ୍ଦା କରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏବଂ ବିଜେଡି ସୋସିଆଲ ମିଡିଆ ସେଲ୍ ମୁଖ୍ୟ ସ୍ୱୟଂ ପ୍ରକାଶ ମହାପାତ୍ର। ତେବେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି କହିଛନ୍ତି ଯେ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଯେମିତି ଦମନ କରାଗଲା ସେଥିରୁ ପ୍ରମାଣିତ ହୋଇଛି ଯେ ଏଠାରେ ପୋଲିସ ଓ ବିଜେଡି ବିରୋଧରେ ଯିଏ ଆନ୍ଦୋଳନ କରିବ ତାକୁ ପୋଲିସ ଓ ବିଜେଡିର ଗୁଣ୍ଡାମାନେ ଆକ୍ରମଣ କରିବେ। ଏହା ଅତ୍ୟନ୍ତ ଦୁଃଖର କଥା। ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ ବେଳେ ଧଳା ରଙ୍ଗର ସାର୍ଟ ପିନ୍ଧା କିଛି ଯୁବକ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ସହ ପୋଲିସ ଉପରକୁ ଢେଲା ଫିଙ୍ଗିଥିଲେ। ସେମାନେ ବିଜେଡିର ଗୁଣ୍ଡା ନୁହନ୍ତି ତ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସମୀର। ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି। ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି, ଆପଣ ଦେଖିଥିବେ ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି। ଏବଂ ତାଙ୍କର କେଉଁଠି ନା କେଉଁଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ। ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କ'ଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି ତାହେଲେ ତାର ଭିଡ଼ିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟିଏ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ, କିନ୍ତୁ ଏଭଳି ଘଟଣାକ୍ରମ ଘଟିଲା ନାହିଁ। ଆପଣ ଯଦି ନଜର ପକାଇବେ ଯେ ପୋଲିସ କେଉଁଭଳି ଭାବରେ ଅତ୍ୟନ୍ତ ବହୁତ ଭଲ ଭାବରେ ପୁରା ସିଚୁଏସନକୁ ନିୟନ୍ତ୍ରଣକୁ ଆଣିଥିଲା, ୟାର ମଧ୍ୟ ଉଦାହରଣ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି। ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ। ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ।